ଶୁଣନ୍ତୁ, ଇଏ ଇସ୍ୟୁ ହେଲେ ତଦନ୍ତ ହେବ, ଏଇଟା ତ ଗୋଟେ ମାନେ କମନ୍ ପ୍ରୋସେସ୍ ବିଭାଗର, ଏଥିରେ ତ ସଲ୍ଭ ହୁଏନି। ବିଭାଗର ସବୁଠୁ ବଡ଼ ଭୁଲ ରହୁଛି ତାର ଲୋକ ସମ୍ପର୍କ ନାହିଁ। ଯେତିକି ବି VSS ଗଠନ କରାହେଇଛି କମିଟି, ଯେତିକି ବି EDC ଗଠନ କରାହେଇଛି, ସମସ୍ତଙ୍କର ଦାୟିତ୍ୱ ରହିଛି ଜଙ୍ଗଲକୁ ସୁରକ୍ଷା ଦେବାର, ନିଆଁ ଦାଉରୁ ଶିକାରୀ ଦାଉରୁ ସବୁ ଏରୁ ସୁରକ୍ଷା ଦେବାର। କିନ୍ତୁ ବିଭାଗର ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ, ବା ବିଭାଗ ସେମାନଙ୍କୁ କନଫିଡେନ୍ସକୁ ନେଉନି। କେବଳ କାଗଜ କଲମରେ ସରକାରକୁ ଦେଖାଇବା ପାଇଁ ଏସବୁ ଚାଲିଛି, ଯେଉଁଟାର ଫଳ ଆଜି ଏଇଟା ଘଟିଛି। ବିଭାଗରେ କର୍ମଚାରୀ ବହୁତ କମ୍, ଏକା ତ ସମ୍ଭବ ନୁହେଁ ଇଏ କରିବାର, ଇଆଡ଼େ ସେ ଲୋକଙ୍କର ସହଯୋଗ ବି ନେବନି। ବହୁତ ଗୁଡ଼ା NGO ବି କାମ କରୁଛନ୍ତି ଜଙ୍ଗଲ ପାଇଁ, ତାଙ୍କୁ ବି କନଫିଡେନ୍ସକୁ ନେବନି। ତେଣୁ ଏଇଟା ଗୋଟେ ବାଦବିବାଦ ଭିତରେ ଗାଁ ଲୋକ ଏୱାର ବି ହେଉନାହାନ୍ତି, ତାଙ୍କର ପୁରୁଣା ପ୍ରଥାରେ ରହିଛନ୍ତି ଯେ ପୁରୁଣା ପତ୍ର ଖସିଗଲେ ନିଆଁ ଲାଗିକି ନୂଆ ପତ୍ର ପୁଣି ବାହାରିବ, ଗାଈ ଛେଳି ଚରିବେ। ଏଇସବୁ ନେଇକି ଆଜି ଏ ଘଟଣା ଘଟିଛି। ସବୁଠୁ ବଡ଼ ହେଇଛି ବର୍ତ୍ତମାନ ଶିମିଳିପାଳରେ ଶିକାରୀଙ୍କର ଯେଉଁ ପ୍ରବେଶ, ତା'ର ବେଶୀ କୁପ୍ରଭାବ ପଡ଼ିଛି ଶିମିଳିପାଳ ଉପରେ। ଏ ନିଆଁ ଲଗାଇ ଦେଇକି ଗୋଟେ ପନ୍ତା ଶିକାର କରନ୍ତି, ଗୋଟେ କଡ଼ ନିଆଁ ଲଗାଇ ଦିଅନ୍ତି, ଦେଲେ ପଶୁଗୁଡ଼ାକ ଯେଉଁପଟେ ଗଲେ ସେଇପଟେ ଜଗିକି ଥାଆନ୍ତି, ଗୁଳି କରନ୍ତି ବା ତୀର ମାରନ୍ତି। ସେଇମାନଙ୍କର ଯେଉଁ ପ୍ରବେଶ, ସେଇଟା ବେଶୀ କୋର୍ ଏରିଆକୁ ନଷ୍ଟ କରୁଛି, କାରଣ କୋର୍ ଏରିଆ ଭିତରେ ଗାଁ ନାହିଁ, ଗୋଟେଇ ଗାଁ କେବଳ ଅଛି। ସେଇ ଶିକାରୀ ହିଁ ଆଜି ଶିମିଳିପାଳ ଭିତରଟାକୁ ଆଭ୍ୟନ୍ତରୀଣ କୋର୍ ଏରିଆକୁ ତାଙ୍କ ନିଜ କବ୍ଜାକୁ ନେଇଯାଇଛନ୍ତି, ଆଉ ବିଭାଗ ସେଠି ହାର ମାନିଛି। ସେଇଟା ସେ ମିଛ କହୁଛନ୍ତି, ନିଜ ଚମଡ଼ା ବଞ୍ଚାଇବା ପାଇଁ କହୁଛନ୍ତି। କୋର୍ ଏରିଆ ବର୍ତ୍ତମାନ ଏଇ 10 ମିନିଟ୍ ଆଗରୁ ପିଲା ଭିଡ଼ିଓ କଲ୍ କରିକି ଦେଖାଉଥିଲା, କୋର୍ ଏରିଆରେ ହୁ ହୁ ଜଳୁଛି। ଯଦି ନିଆଁ ନାହିଁ ତାହେଲେ ଡେପୁଟି ଡାଇରେକ୍ଟର ସାଙ୍ଗେ ସାଙ୍ଗେ 4ଟା ଗାଡ଼ିକୁ କାହିଁକି ପଠାଇଛନ୍ତି ଭଞ୍ଜବସା ରେଞ୍ଜକୁ, ଷ୍ଟାଫ୍ ଦେଇକି ନିଆଁ ଲିଭାଇବା ପାଇଁ? ଏବେ ଯାଇକି ଷ୍ଟାଫ୍ ଓହ୍ଲାଇଛନ୍ତି, ମାନେ ମୋ ଏଇ 10-15 ମିନିଟ୍ ଆଗ କଥା। ଏଗୁଡ଼ାକ ସେ ନିଜ ଚମଡ଼ା ବଞ୍ଚାଇବା ପାଇଁ କେବଳ ପ୍ଲି ନେଉଛନ୍ତି। ତଦନ୍ତ ଖାଲି କଲେ ହେବନି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଏ ତାହେଲେ ଯାଇକି ସେଇଟା ଉଦାହରଣ ହେବ, ନହେଲେ ତଦନ୍ତ ତ ଭାରତରେ ସବୁ ହୁଏ। ଆଉ ମୁଁ ଭୁଲ କହିବି, ଏଇଟା ପୁରା ବିଭାଗର ଖାମଖିଆଲି ମନୋଭାବ ପାଇଁ ଆଜି ଶିମିଳିପାଳ ନଷ୍ଟ ହେଉଛି।